ପରମ ଆରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ 29ତମ ଜନ୍ମଦିବସ ପାଳିତ। କଳାହାଣ୍ଡିର ସମସ୍ତ କେନ୍ଦ୍ର ମନ୍ଦିରରେ ବହୁ ଆଡ଼ମ୍ବର ସହକାରେ ବଡ଼ମାଙ୍କ ଜନ୍ମଦିବସ ପାଳିତ ହୋଇଯାଇଛି। ସାରା ବିଶ୍ୱ ବଡ଼ମାଙ୍କ ଜନ୍ମଦିବସ ପାଳନ କରୁଛି। କଳାହାଣ୍ଡିର ସମସ୍ତ କେନ୍ଦ୍ର ମନ୍ଦିର ତଥା ଭବାନୀପାଟଣା, ନର୍ଲା, ରାମପୁର, ମଦନପୁର, ରିଷିଡ଼ା, ଧର୍ମଗଡ଼, ଚିଲିଗୁଡ଼ା ସବୁ କେନ୍ଦ୍ର ମନ୍ଦିରରେ ବଡ଼ମାଙ୍କ ରୀତିନୀତି ପାଳନ କରାଯାଇଥିଲା। ସର୍ବୋପରି ମଦନପୁର ସତ୍ସଙ୍ଗ କେନ୍ଦ୍ରରେ ଶ୍ରୀ ଶ୍ରୀ ବଡ଼ମାଙ୍କର ଉତ୍ସବ ପାଳନ କରାଯାଇଥିଲା। ଏଥିରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ସକାଳ 8:50ରେ ଜନ୍ମଲଗ୍ନ ଘୋଷଣା କରାଯାଇଥିଲା। 3ଟାରେ ମାଆମାନେ ମାତୃ ସମ୍ମିଳନୀ କରିଥିଲେ। ସନ୍ଧ୍ୟା 7ଟାରେ ସତ୍ସଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଭଜନ କୀର୍ତ୍ତନ ହୋଇଥିଲା। ପରିବେଶ ଉତ୍ସବ ମୁଖର ହୋଇ ଉଠିଥିଲା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସହପ୍ରତି ରିତିକ ଅସୀମ ଘୋଷ ପରିଚାଳନା ଦାୟିତ୍ୱ ଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ପ୍ରକାଶ ଚନ୍ଦ୍ର ସାହୁ, ସୁମତି ସାହୁ, ଅଶୋକ ସାହୁ, ସୁମେଶ୍ୱର ସାହୁ ଏବଂ ଏଥିରେ ମଦନପୁରର ସମସ୍ତ ଭାଇ ଓ ମାଆମାନେ ସହଯୋଗ କରିଥିଲେ। କଳାହାଣ୍ଡିରୁ ଗଙ୍ଗାଧର ବାବୁଙ୍କ ରିପୋର୍ଟ, ଆମ୍ ଟିଭି।